ବାଜୁଛି ବାଜା, ଢୋଲ ନିସ୍ତାନର ତାଳେ ତାଳେ ଚାଲିଛି ଶୋଭାଯାତ୍ରା। ଏହା କୌଣସି ବିବାହ ଉତ୍ସବ କି କୌଣସି ଜାନିଯାତ୍ରା ପାଇଁ ନୁହେଁ, ବରଂ ବିଦେଶରେ ଯାଇ ସଫଳତା ହାସଲ କରି ଫେରିଥିବା ସୁନା ଝିଅ ପାଇଁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳର ଦେବେନ୍ଦ୍ର ମିଶ୍ର ଓ କଲ୍ୟାଣୀ ମିଶ୍ରଙ୍କ ଏକମାତ୍ର ଝିଅ ସୁପ୍ରିୟା ମିଶ୍ର ନେପାଳର ମିସ୍ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ଟୁରିଜିମ୍ ଏବଂ ଫଟୋଜେନିକ 2024 ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ନେପାଳ କାଠମାଣ୍ଡୁ ସହରର ହୋଟେଲ ପ୍ଲାଜାରେ ଏପ୍ରିଲ 1 ତାରିଖରେ ଆୟୋଜିତ ଏକ ବର୍ଣ୍ଣାଢ଼୍ୟ ସମାବେଶରେ ସୁପ୍ରିୟାଙ୍କୁ ମାନପତ୍ର, ମୁକୁଟ ଓ ଟ୍ରଫି ପ୍ରଦାନ କରାଯାଇଛି। ମୋଟ 8 ଦେଶର 30 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 28 ତାରିଖରୁ 5 ଦିନ ଧରି ଏହି ପ୍ରତିଯୋଗିତା ଚାଲିଥିଲା। ପ୍ରତିଯୋଗିତା ବହୁ ଉଚ୍ଚମାନର ଓ କଡ଼ା ରହିଥିବା ବେଳେ ସୁପ୍ରିୟା ଉଭୟ ବର୍ଗରେ ୱିନର ହୋଇ ମନମୁଣ୍ଡା, ବୌଦ୍ଧ ଜିଲ୍ଲା, ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛନ୍ତି। ଜର୍ଣ୍ଣିଟା ତ ବହୁତ ଡିଫିକଲ୍ଟ ଥିଲା। ଯେତେବେଳେ ମୁଇଁ ଗଲି ସେନର ମାନେ ମିନ୍ସ ସେନେ ବହୁତ ବହୁତ କଣ୍ଟେଷ୍ଟେଣ୍ଟ ଥିଲେ, ଇଭିନ୍ 30 ଜଣ ଥିଲେ ମୋର ପାର୍ଟିସିପେଣ୍ଟ। ଆଉ ସମସ୍ତଙ୍କର ସାଙ୍ଗେ ଆମର ଶୋଟା ତ 4 ଦିନ ଲାଗିଥିଲା। ଫାର୍ଷ୍ଟ ଦିନ ଆମର ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଆଉ ତାପରେ ଆମର ଇଣ୍ଟରଭ୍ୟୁ ଥିଲା, ତାପରେ ଫଟୋସୁଟ୍ ଥିଲା, ଆଉ ଲାଷ୍ଟ ଦିନ ଫିନାଲି ଥିଲା, ଯେନେକି ମୁଇଁ ଟୁରିଜିମ ୱିନର ହେଇକି ଆସିଲି। ବହୁତ ଖୁସି ଲାଗୁଛି ବାବୁ, ଆଉ ନା ତୁମେ ଆମର ଅଂଶରେ ଗୋଟେ ବହୁତ ବଡ଼ କାମଟେ ଏଇଟା କଲା। ରାଜ୍ୟ ଏତେ ବୁଲି ଆସୁଛି, ସବୁଆଡ଼େ ଭଲ ଭଲ କାମ ମାନେ ଦେଖଉଛି, ସବୁ ସମସ୍ତେ ଦେଖୁଛନ୍। ଝିଅ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ୱିନର ହେବାଟା ବହୁତ ଖୁସି ଲାଗୁଛି। ଯିଏ ଯେତେ କହିଲେ ବି ଗାଁ ମାନଙ୍କୁ ତ ବହୁତ କିଛି ଲୋକ ବହୁତ କଥା କହିସନ୍, ଆମେ କାହାର କଥା ନାଇଁ ଶୁଣିଛି। ଝିଅ କେ ଆଗକେ ପଢ଼େଇ ନେଇଛୁ, ତାର ସବୁ ଇଚ୍ଛା ପୁରା କରବାର ଲାଗି। ମନମୁଣ୍ଡାରେ ପହଞ୍ଚିବା ପରେ ଗ୍ରାମବାସୀ, ବନ୍ଧୁବାନ୍ଧବଙ୍କ ସମେତ ବୁଦ୍ଧିଜୀବୀମାନେ ସୁପ୍ରିୟାଙ୍କୁ ପାଛୋଟି ନେଇଥିଲେ। ଖୁସିରେ ବାଜା ବଜାଇ ମନମୁଣ୍ଡା ସୁବର୍ଣ୍ଣମେରୁ ମନ୍ଦିରରୁ ଶୋଭାଯାତ୍ରା କରାଯାଇଥିଲା। ସୁପ୍ରିୟା ମିଶ୍ର ସମାଜ ପାଇଁ ଜଣେ ପ୍ରେରଣାଦାୟିନୀ ଓ ଜଣେ ସଫଳ ନାରୀ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଉଚ୍ଚ ବିଦ୍ୟାଳୟରେ ପଢ଼ିଲା ବେଳେ ଟିଭି ଦେଖି ମଡେଲ ହେବାକୁ ଇଚ୍ଛା ରଖିଥିବା ସୁପ୍ରିୟା ମହାରାଷ୍ଟ୍ର ସାଙ୍ଗଲି ସହରରେ ଗତ ଡିସେମ୍ବର 24 ଅନୁଷ୍ଠିତ ଗ୍ଲୋବାଲ ମଡେଲ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ ୱିନର ହୋଇଥିଲେ ଏବଂ ନେପାଳରେ ହୋଇଥିବା ଏହି ଗ୍ଲୋବାଲ ଓମେନ୍ ମଡେଲ ଇଣ୍ଟରନ୍ୟାସନାଲ 2024 ଭାରତ ତରଫରୁ ସେ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଥିଲେ। ଏତଦ୍ ବ୍ୟତୀତ ସେ ପୂର୍ବରୁ ସୋନପୁରରେ ଅନୁଷ୍ଠିତ ମଡେଲ ପ୍ରତିଯୋଗିତାରେ ୱିନର ହୋଇଥିଲା ବେଳେ ଗତ ମାର୍ଚ୍ଚ 2 ତାରିଖରେ ଭୁବନେଶ୍ୱରରେ ଓମେନ୍ ଆଚିଭର ଅଫ୍ ଓଡ଼ିଶା ଆୱାର୍ଡ 2024 ତାଙ୍କୁ ସମ୍ମାନିତ କରାଯାଇଥିଲା। ପିଲାଦିନରୁ ବହୁତ ଚେଷ୍ଟା କରିଛି, ସଂଗ୍ରାମ କରିଛି, ଆଉ ସେଥିରେ ବି ସମସ୍ତେ ଆମର ପରିବାର ସମସ୍ତଙ୍କର ସହଯୋଗ ରହିଛି, ଆଉ ସେ ଚେଷ୍ଟା କରିକି ଅନେକ ଘାତ ପ୍ରତିଘାତ ସହିକିରି ଅନେକ ପ୍ରକାର ଝଡ଼ଝଣ୍ଡା ସହିକିରି ଆଜି ସେ ଗୋଟେ ଉନ୍ନତିର ଚରମ ସୀମାରେ ପହଞ୍ଚିକିରି। ବହୁତ ଡିଫିକଲ୍ଟ ରାସ୍ତା ଥିଲା, ବାକି ଫିର୍ ବି କେତେ 30 କଣ୍ଟେଷ୍ଟେଣ୍ଟ ମାନେ ଥିଲେ ହେନ, ଫିର୍ ବି ଜିତିଛେ। ଭଲ ତାର ବହୁତ ହାର୍ଡ ଲେଭେଲ ଟ୍ରାଏ କଲା, ଫିର୍ ପାଇଛି ତାର ଜାଗାଟା ବହୁତ ଭଲ ସେ ନିଭେଇଛି, ବହୁତ କଷ୍ଟ ବି କରିଛି ସେ। ସତରେ ମଡେଲିଂ ପରି ଦୁନିଆରେ ପାଦ ଦେଇ ସଫଳତା ଆଣିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସୁନା ଝିଅ ସୁପ୍ରିୟା। ସେଥିପାଇଁ ତ ତାଙ୍କୁ ଖୁସି ଓ ଗର୍ବରେ ପାଛୁଟି ନେଉଛନ୍ତି ଅଞ୍ଚଳବାସୀ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।